ଅଯୋଧ୍ୟାରେ ରାମ ନାମ, ଓଡ଼ିଶାରେ ବି ଜୟ ଶ୍ରୀରାମ। ଐତିହାସିକ ଦିନରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭବ୍ୟ ଆୟୋଜନ। ନୟାଗଡ଼ ଫତେହଗଡ଼ର ପାହାଡ଼ରେ ଶ୍ରୀରାମଙ୍କ ମନ୍ଦିରର ପ୍ରତିଷ୍ଠା। ରେଖ ଭଦ୍ର ମୋହନ ଢାଞ୍ଚାରେ 65 ଫୁଟର ଭବ୍ୟ ମନ୍ଦିର। ମନ୍ଦିରରେ ପୁରୀ କୋଣାର୍କ ମନ୍ଦିର କାରୁକାର୍ଯ୍ୟର ଝଲକ। କେବଳ ବଉଳମାଳା ପଥରରେ ନିର୍ମାଣ। ସାଧୁସନ୍ତଙ୍କ ମନ୍ତ୍ରପୀଠରେ ଗୁଞ୍ଜରିତ ହେଉଥିଲା ଚତୁର୍ପାର୍ଶ୍ୱ। ଯୋଗ ଦେଇଥିଲେ ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ। ମନ୍ଦିର ନିର୍ମାଣ ପୂର୍ବରୁ ଏଠି ଥିଲା ଭାଗବତ ପୀଠ। ଗାଁରେ ବର୍ଷା ହେବା ପାଇଁ ଏଠାରେ ପୂଜା କରାଯାଉଥିଲା। ଏବେ ପାହାଡ଼ କାଟି ଏଠାରେ ମନ୍ଦିର ତିଆରି କରିଛନ୍ତି ଗ୍ରାମବାସୀ। ଉତ୍ସବ ମୁଖର ହୋଇସାରିଛି ଆଜି ସାରା ଦେଶ। ଏଠି ମଧ୍ୟ ଦୂରଦୂରାନ୍ତରୁ ଓଡ଼ିଶାର କୋଣ ଅନୁକୋଣରୁ ପ୍ରତି ଦର୍ଶକ ମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ସମାଗମ ସମସ୍ତଙ୍କର ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଇ ଯେଉଁ ରାମ ମନ୍ଦିର ଆଜି ପ୍ରତିଷ୍ଠା କରାଯାଇ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଏହା ଦ୍ୱିତୀୟ ଅଯୋଧ୍ୟାର ଭ୍ରମ ନିଶ୍ଚିତ ରୂପେ ସୃଷ୍ଟି କରୁଛି। ଏବଂ ଭକ୍ତମାନଙ୍କର ଯେଉଁ ଭାବାବେଗ ନିଜ ଅନ୍ତର ଭିତରେ ଚାପି ରଖିଥିଲେ ଆଜି ତାହା ପ୍ରଫୁଲ୍ଲିତ ହୋଇଛି। ପ୍ରଭୁଙ୍କର ଦର୍ଶନ ଲାଗି ଆଜି ମୋ ଆଖିରେ ଲୁହ ସରିଯାଉଛି। ଆଜି ଏତେ ସମୟ ଦେଖି ଏବଂ ଭକ୍ତଙ୍କର ଜନସମୟ ଦେଖି ମୁଁ ବହୁତ ଉତ୍ସାହିତ ଆନନ୍ଦିତ ହେଉଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି, ସେଥିପାଇଁ ଏ ପରିବେଶ ଆଉ ଏଦର କୋଳାହଳ ଏମାନଙ୍କ ସବୁ ଏତେ ସୁନ୍ଦର ଲାଗୁଛି। ପାହାଡ଼ ଉପରେ ମନ୍ଦିରଟା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଠି ଆମେ ସବୁ ଦେଖିବା ପାଇଁ ଆସିଛୁ। ଅଯୋଧ୍ୟା ଉପରେ ଥିଲା ବିଶ୍ୱର ନଜର। ଆଉ କଟକ ଗୋପୀନାଥପୁରରେ ଥିବା ଅଯୋଧ୍ୟାରେ ଉପସ୍ଥିତ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଗବାନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଶ୍ରଦ୍ଧାଳୁଙ୍କ ସହ ମିଶି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନବୀନ ନିବାସ ବସି ଅଯୋଧ୍ୟାର ସେହି ଭବ୍ୟ ଆୟୋଜନ ଓ ପୂଜାର୍ଚ୍ଚନାକୁ ଦେଖୁଥିଲେ। ରାୟଗଡ଼ା ପଦମପୁରରେ ବି ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ। ବେଦଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ଦୀକ୍ଷା ଗ୍ରହଣ, ବିଶାଳ କଳସ ଶୋଭାଯାତ୍ରା ସହ ନଗର ପରିକ୍ରମା। 3 ଦିନର ନୀତିକାନ୍ତି ପରେ ହୋଇଥିଲା ମନ୍ଦିର ବିଜେ ନୀତି। ଭଦ୍ରକ ଓ ବାସୁଦେବପୁରରେ ଜଳିଲା ବିଶାଳ ଦୀପ। ବାସୁଦେବପୁର ବ୍ଲକ ରୋଡ଼ରେ ଥିବା କାଳୀପୂଜା କମିଟି ପକ୍ଷରୁ ବିଶାଳ ଦୀପ ତିଆରି କରାଯାଇଥିଲା। 7 ଫୁଟ ଉଚ୍ଚ ଏବଂ 14 ଫୁଟ ଓସାରର ଦୀପ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳନ କରାଯାଇଥିଲା। ଆମ ହିନ୍ଦୁ ଭାବାବେଗ ସହିତ ଏଇଟା ଗୋଟେ ଜଡ଼ିତ ଥିବା ଦୃଷ୍ଟିରୁ ବହୁ ଲୋକ ବିନା ସ୍ୱାର୍ଥରେ ବିନା ଦ୍ୱିଧାରେ ଘିଅ ତେଲ ଯାହା ତାଙ୍କ ନିଜ ଇଚ୍ଛା ଦାନ କରୁଛନ୍ତି। ଆଉ ବହୁତ ଆଡ଼ମ୍ବର ଭାବେ ଆଜି ବାସୁଦେବପୁର ସାଜସଜ୍ଜା ସବୁ ମନ୍ଦିରରେ ପୂଜା ଅର୍ଚ୍ଚନା ଭୋଗ ଦୀପାକୁଛି। ଆଜି ନିଜକୁ ଅନୁଭବ ହେଉଛି ଯେ ରାମରାଜ୍ୟ ପ୍ରକୃତରେ ଏବେ ଆଜିଠୁ ଆରମ୍ଭ ହେଲା। ଭଦ୍ରକ ଗାନ୍ଧୀପଡ଼ିଆରେ ଥିବା ଶ୍ରୀରାମ ସମିତି ପକ୍ଷରୁ ଭବ୍ୟ ଆୟୋଜନ। ଏଲ୍ଇଡ଼ିରେ ଅଯୋଧ୍ୟାରୁ ସିଧା ପ୍ରସାରଣ ଦେଖିବାର ବ୍ୟବସ୍ଥା। ହୋମଯଜ୍ଞ ସହିତ ଶ୍ରୀରାମଙ୍କ ଘଟ ସ୍ଥାପନା ହୋଇଥିଲା। ଉତ୍ସବ ମୁଖର ହୋଇଛି ଢେଙ୍କାନାଳ ଭୁବନ ରାମ ମନ୍ଦିର। ଘରେ ଘରେ ଚିତା ଝଟି ସହିତ ଶୁଭ କଳସୀ ବସିଥିଲା। ଭାରତ ସାରା ସବୁଠି ବହୁତ ଖୁସିର ଉତ୍ସବ ପାଳନ କରାହଉଛି। ଆମ ଭୁବନ ରାମ ମନ୍ଦିରରେ ମଧ୍ୟ ଶହ ଶହ ଲୋକଙ୍କର ଭିଡ଼ ଜମିଛି। ସନ୍ଧ୍ୟାବେଳେ ଆମ ଦୀପ ଜଳା କଳସ ବସା ସମସ୍ତଙ୍କ ଘରେ ଘରେ ହେଉଛି। ଆମେ ବହୁତ ଖୁସି ଅଛୁ। ରାମଲାଲାଙ୍କର ଯୋଉ ମନ୍ଦିର ପ୍ରତିଷ୍ଠା ହେଉଛି ଆମକୁ ବହୁତ ଖୁସି ଲାଗୁଛି। ଆମେ ଭାରତ ଭାରତର ଜନ୍ମ ହେଇକି ଆମକୁ ବହୁତ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଲାନି ଯେ ସତ୍ୟଯୁଗର ଆରମ୍ଭ ହେଲା। ଖୋର୍ଦ୍ଧା ନିରାକରପୁର ଗାଁରେ ରାମମୟ ପରିବେଶ। ଶ୍ରୀରାମ ମନ୍ଦିରରେ ମହାଯଜ୍ଞ ସହ ଚାଲିଥିଲା ରାମନାମ ସଂକୀର୍ତ୍ତନ ଓ ଭଜନ କୀର୍ତ୍ତନ। ଅଯୋଧ୍ୟା ସହିତ ଆମ ରାଜ୍ୟ ବି ଯେମିତି ଭାବର ଡୋରିରେ ବନ୍ଧା ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।